ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସିଏ ଆଜି ମାର୍କେଟ ଯାଇଥିଲେ। ମାର୍କେଟ ଗଲାବେଳେ ନେଇ ଆସିଥିଲେ ଦୁଇଟା ବଡ଼ ବଡ଼ ଫୁଲକୋବି। ଫୁଲକୋବି ତ ଆଣିବା ଯଦି ଗୋଟେ ଦୁଇଟା ଦିନ ଭିତରେ ଖାଇବା ତ ଠିକ୍ ଅଛି, ନହେଲେ ତ ଫୁଲକୋବିର ପୋକ ହେଇଯିବ। ତାପରେ ବି କେଜାଣି ସେମାନେ ବି କେତେ ଦିନରୁ ତୋଳିକି ରଖିଥିବେ। ତାପରେ ଏମିତିରେ ବି ଫୁଲକୋବିକି ତରକାରୀ କଲେ ନା କେହି ବି ଭଲରେ ଖାଉନାହାନ୍ତି। ଭାବିଲି ଆଜି ହେଉଛି ଚିଲି କୋବି କରିଦେବି, ତା ସମସ୍ତେ ଖାଇବେ। ସେଥିପାଇଁ ମୁଁ ଫୁଲକୋବିକୁ ପ୍ରଥମେ କାଟିକି ହଳଦୀ ପାଣିରେ ଟିକେ ଧୋଇ ଦେଇଥିଲି। ଧୋଇ ଦେଇ ସାରିଲା ପରେ କଡ଼େଇରେ ଦେଇ ଦେଇଥିଲି ପାଣି। ତାପରେ ଦେଇ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ। ଦେଇକି ଫୁଲକୋବିକି ସବୁ ଦେଇକି ଅଳ୍ପ ସମୟ ପାଇଁ ଟିକେ ଫୁଲକୋବିକି ସିଝେଇ ନେଇଥିଲି। ସିଝିଗଲା ପରେ ତାକୁ ସବୁ ଛାଣି ନେଇଥିଲି ଫୁଲକୋବିକୁ। ଫୁଲକୋବିକୁ ଛାଣି ସାରିଲା ପରେ ସେଥିରେ ଦେଇ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ଛେଚା। ତାପରେ ଦେଇ ଦେଇଥିଲି ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର। ସବୁକୁ ଦେଇକି ଭଲ ଭାବରେ ଶୁଖିଲାରେ ପ୍ରଥମେ ଗୋଳେଇ ନେଇଥିଲି। ତାପରେ ଅଳ୍ପ ଟିକେ ହାତରେ ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଏପଟରେ ବସେଇ ଦେଇଥିଲି କଡ଼େଇ। କଡ଼େଇରେ ତେଲ ଦେଇକି ବସେଇ ଦେଇଥିଲି। ତେଲଟା ମୋର ଗରମ ହେଇଗଲା ପରେ ଯେଉଁ ଗୋଳେଇକି ରଖିଥିଲି ଫୁଲକୋବି, ତାକୁ ଗୋଟା ଗୋଟା ଦେଇକି ଛାଡ଼ିଦେଲି। ଫୁଲକୋବିକି ଦେଇକି ଗୋଟେ ସାଇଡ଼ ଟିକେ ଭଲ ଭାବରେ ହେଇଗଲା ପରେ, ଛାଣି ମାନେ ଗୋଲ୍ଡେନ୍ ହେଇଗଲା ପରେ, ତାପରେ ଆଉ ଗୋଟେ ସାଇଡ଼ ଏମିତି ଏପଟ ସେପଟ କରିକି ତାକୁ ଭଲ ଭାବରେ ଛାଣିଦେଲି। ଛାଣୁଥାଏ ସିନା, କିନ୍ତୁ ମନଟା ଟିକେ ଦୁଃଖ ହେଇଯାଉଥାଏ, କାହିଁକିନା ଫୁଲକୋବିର କଲର୍ଟା ଟିକେ ଭଲ ଆସୁନଥିଲା। ସେ ଯାହା ବି ହଉ, ମନ ଦୁଃଖ ଟିକେ ଏମିତି ଛାଣିଦେଲି। ସବୁ ଗୁଡ଼ାକ ଛାଣି ସାରିଲା ପରେ ସେଥିରେ ଯେଉଁ ଯେଉଁ କଡ଼େଇରେ ମୁଁ ଛାଣିଥିଲି, ସେଇ କଡ଼େଇର ତେଲ ଗୁଡ଼ା ସବୁ ବାହାର କରିଦେଇ ଅଳ୍ପ ଟିକେ ତେଲ ରଖିଦେଇ ସେଥିରେ କଟା ରସୁଣ ଆଉ କଟା କଞ୍ଚା ଲଙ୍କାକୁ ଦେଇକି କିଛି ସେକେଣ୍ଡ ଭାଜିଥିଲି। ଯେହେତୁ ଆମେ ଚାଇନିଜ୍ ଷ୍ଟାଇଲ୍ରେ ବନାଉଛନ୍ତି, ଟିକେ କ୍ରଞ୍ଚି ରହିଲେ ତ ଭଲ ଲାଗିବ। କିଛି ସେକେଣ୍ଡ ଭାଜିଲା ପରେ ସେଥିରେ ଦେଇ ଦେଇଥିଲି ପିଆଜ। ପିଆଜକୁ ଦେଇ ସାରିଲା ପରେ ତାପରେ ପ୍ରଥମେ ତ ଆମର ସସ୍‌ର ତ ଲୁଣ ଅଂଶ ରହୁଛି, ସେଥିପାଇଁ ସେଇ ଅନୁସାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଟିକେ ସମୟ ଏପଟ ସେପଟ କରି ଭାଜି ଦେଇଥିଲି। ଭାଜି ଦେଇ ସାରିଲା ପରେ ସେଥିରେ ଦେଇ ଦେଇଥିଲି tomato sauce, red chilli sauce, green chilli sauce, ତାପରେ ଦେଇ ଦେଇଥିଲି ସୋୟା ସସ୍। ତାକୁ ସବୁକୁ ଦେଇକି ଭଲ ଭାବରେ ଗୋଳେଇ ଦେଇଥିଲି। ଭଲ ଭାବରେ ଆମ ସସ୍ ଗୁଡ଼ାକ ପିଆଜ ସହିତ ଗୋଳେଇ ସାରିଲା ପରେ, ତାପରେ ଯେଉଁ ଛାଣିକି ରଖିଥିଲି କୋବି, ତାକୁ ଦେଇକି ଏପଟ ସେପଟ କରି ଗୋଳେଇ ସାରିଲା ପରେ 2 ଚାମଚ କର୍ଣ୍ଣଫ୍ଲାୱାର ଆଉ ଟିକେ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେଇଥିଲି। ତାପରେ ଆମେ ଯେଉଁ ଚିଲି କୋବିରେ ସେ କର୍ଣ୍ଣଫ୍ଲାୱାର ପାଣି ଟିକେ ଦେଇକି ଗୋଳେଇ ଦେଇଥିଲି। କିଛି ସେକେଣ୍ଡ ଏପଟ ସେପଟ କରି ଗୋଳେଇଲା ପରେ ହେଇଯାଇଥିଲା ମୋର ଚିଲି କୋବି ରେଡ଼ି। କିନ୍ତୁ କ୍ୟାପ୍ସିକମ୍ଟା ମୋ ପାଖରେ ଯେହେତୁ ନଥିଲା, ତ ପକାଇ ପାରିନଥିଲି। ଛାଣିଲା ବେଳେ ସିନା ମନ ଦୁଃଖ ହେଇଯାଇଥିଲା, ତାପରେ ଯେତେବେଳେ ସମ୍ପୂର୍ଣ୍ଣ ମୋର ଚିଲି କୋବିଟା ରେଡ଼ି ହେଇସାରିଲା, ତାପରେ ଟିକେ କଲର୍ ଟିକେ ଆସିବାର ଦେଖିକି ମୋ ମନ ଟିକେ ଖୁସି ହେଇଗଲା। ତାପରେ ନେଇକି ପ୍ରଥମେ ଦେଇ ଦେଇଥିଲି କାହ୍ନୁକୁ ଖାଇବା ପାଇଁ, ଦେଖିବା କ'ଣ କେମିତି ଲାଗୁଛି ସେ କହିବ। ତ ସାଙ୍ଗମାନେ, ତା ମୁହଁରୁ ତ ତା ମୁହଁ ଦେଖିକି ତ ଜାଣିପାରୁଥିବେ ଚିଲି କୋବିର ଟେଷ୍ଟଟା କେମିତି ହେଇଥିଲା। ସତ ସାଙ୍ଗମାନେ, ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ବି ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍।